ୟଶ ଚାଲିଗଲା, କିନ୍ତୁ ଦେଇଗଲା ଦୁଃଖ। ବାତ୍ୟାରେ ମାଟିରେ ମିଶିଲା କଚ୍ଚା ଘର, ଗୋଦାମ ଘର ବାରଣ୍ଡାରେ ବିତୁଛି ଜୀବନ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ କପ୍ତିପଦା ବ୍ଲକ କୁକୁରଡିମା ଗାଁର। ବାତ୍ୟା ୟଶରେ ଗାଁରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା। ଝଡ଼ ତୋଫାନରେ ନିଶ୍ଚିନ୍ତ ହୋଇଯାଇଛି ଗାଁରେ ଜରିପାଲ ଟାଙ୍ଗି ରହୁଥିବା ଶ୍ୟାମସୁନ୍ଦର ମୁର୍ମୁଙ୍କ ଘର। ଏହାପରେ ଏହି ପରିବାର ଏବେ ଗୋଦାମ ଘର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଶ୍ୟାମସୁନ୍ଦର ନିଜେ ଦିବ୍ୟାଙ୍ଗ ହୋଇଥିବାରୁ ଘର ତିଆରି କରିବାକୁ ଅସମର୍ଥ, ତେଣୁ ସ୍ତ୍ରୀ ଓ ଶିଶୁଙ୍କୁ ନେଇ ଏଠାରେ ପଡ଼ି ରହିଛନ୍ତି। ହଁ, ଏଇ ଯେଉଁ ବାତ୍ୟା ଗଲା, ସେଇ ଯେତେବେଳେ ପଲିଥିନ କରିକି ରହିଥିନି, ସେ ପଲିଥିନ ବି ଉଡ଼ିଗଲା। ଆଉ ୱାର୍ଡ଼ ମେମ୍ବରକୁ କହିଲି, ସରପଞ୍ଚକୁ କହିଲି, ଆଉ ଆମର ଆରଆଇ ଫାରଆଇକୁ କହିଲି, ତଥାପି ସେମାନେ କିଛି ବୁଝୁନାହାନ୍ତି। ଆଉ ଖାଲି ପାଇଖାନା ଘର ରହୁଛୁ, ନୁଙ୍ଗାପୁଟା ସବୁ ରଖିଦେଇଛୁ, ଖାଉଛେ। ଛୁଆ ପିଲା ଗୁଡ଼ା ଯାହା ଆଣିକି ଦେଉଛନ୍ତି ସେଇଆ ଖାଉଛି। ଆଉ ଏଠି ରୋଷେଇ ଫୁସେଇ ତ କିଛି ନାହିଁ, ଚାଉଳ ପତର ବି ନାହିଁ, ପଇସା ବି ତ ଭତ୍ତା ପଇସା ବି ସେ ମିଳୁନାହିଁ, ଆଉ କିଛିଟା ରଖାଇବୁ। ସହାୟତା ବୋଲି କିଛି ନାହିଁ। ତିନି ମାସ ତଳେ ଶ୍ୟାମସୁନ୍ଦରଙ୍କୁ ଭତ୍ତା ଟଙ୍କା ମିଳୁନଥିବା ବେଳେ ଏବେ ଘର ଭଙ୍ଗା ସହାୟତା ବି ମିଳିନାହିଁ। ପୂର୍ବରୁ ଆବାସ ପାଇଁ ସ୍ଥାନୀୟ ୱାର୍ଡ଼ ମେମ୍ବର ଶ୍ୟାମସୁନ୍ଦରଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଇଥିଲେ, ଏଯାଏ କିନ୍ତୁ ସେ ସହାୟତା ମିଳିନାହିଁ। ଏହି ଅସହାୟ ପରିବାର ଏବେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ୱାର୍ଡ଼ ମେମ୍ବର ତ ସେ ଗୋଟେ ଏମିତି ଲୋକ ଯାହାଫଳରେ ଗୋଟେ ଛୋଟା ଲୋକ ପାଖରୁ 2000 ଟଙ୍କା ନେଇଯାଇଛି, ଆଉ ତାକୁ ଘର କରିଦେବ ବୋଲି କହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ବି ଦେଇନାହିଁ। ସରକାରକୁ ଆଉ ଏତିକି ମୁଁ ମାଗୁଛି ଯେ ତାକୁ ହିଁ କିଛି ସହାୟତା କରାଯାଉ, ଯେ ଭଲ ହେବ, ଟିକେ ଘରେ ଶାନ୍ତିରେ ସେ ଶୋଉ, ଘର ଫର କରିକି ଟିକେ ରହୁ। ଆସିକରି ଆଜି ଭିଜିଟ୍ କରୁଛନ୍ତି, ଆଣ୍ଡ ଯାହା ବି ସାଇକ୍ଲୋନ୍ର ଯାହା ବି ଡ୍ୟାମେଜ୍ ହେଇଥିଲା ତାକୁ ଦେଖିକରି ଆସେସମେଣ୍ଟ କରିକି ତାପରେ ରିପୋର୍ଟ ଯାହା ବି ଅଛି ଗଭର୍ଣ୍ଣମେଣ୍ଟକୁ ଦେବେ। ଆଣ୍ଡ ଆମେ ଆଜି ଆସିକରି ଉଦଲା ସବ୍ ଡିଭିଜନ୍ରେ ତାଙ୍କ ସହିତ ଭିଜିଟ୍ କରୁଛୁ। ଏବେ ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ଶ୍ୟାମସୁନ୍ଦରଙ୍କ ପରିବାର। ଦୁଇ ଓଳି ପାଇଁ ଦାନା ଯୋଗାଡ଼ କରିବା ହୋଇପଡ଼ିଛି କଷ୍ଟକର। ତେବେ ଖୋଲା ଆକାଶ ତଳେ ଏଭଳି କେତେ ଦିନ କାଟୁଥିବେ ତାକୁ ନେଇ ଉଠିଛି ପ୍ରଶ୍ନ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।